ନମସ୍କାର, ମୁଁ ପପୁ ରାଉତ, ଡିରେକ୍ଟର। ଏ ସିନେମାଟା ଆଜି ଶୁଭ ମୁହୂର୍ତ୍ତ ହେଉଛି, ଯାହାର କାହାଣୀ ସସ୍ମିତା ରାଉତ କରିଛନ୍ତି ଆଉ ଡାଇଲଗ୍, ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ମୁଁ କରୁଛି। ମ୍ୟୁଜିକ୍ ସମ୍ବିତ କୁମାର କରିଛନ୍ତି, ସମ୍ବିତ ମହାନ୍ତି। ଆଉ ପ୍ରଡ୍ୟୁସର ନୂଆ ପିଲା ଜଣେ ସିପନ କୁମାର ଓଝା କରୁଛନ୍ତି। ଆମେ ଗୋଟେ କାହାଣୀ ଧରିଛୁ, ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ପାରିବାରିକ, ଟୋଟାଲ କମ୍ପ୍ଲିଟଲି ପାରିବାରିକ, ଯେଉଁଟା ଗୋଟେ ଗରିବ ପରିବାରରେ ଷ୍ଟ୍ରଗଲ୍ କରନ୍ତି, ତାକୁ ନେଇକି ଆମେ କାହାଣୀ କରିଛୁ। ଗରିବ ଫ୍ୟାମିଲି ଗୋଟେ ଇନସିଡେଣ୍ଟାଲି ତାଙ୍କର ଗୋଟେ ଛୋଟ 10 ବର୍ଷର ଝିଅ ଡେଥ୍ କରିଯାଉଛି, ତାକୁ ନେଇକି ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ନ୍ୟାୟ ପାଇଁ, ତାକୁ ନେଇକି ଆମେ କାହାଣୀ କରିଛୁ। ଆଉ କାହାଣୀରେ 4ଟା ଗୀତ ରହିଛି, ଫାଇଟ୍ 2ଟା ରହିଛି। ଆମେ କରୁଛୁ, ଅଙ୍କିତ ଆଉ ତନୁଶ୍ରୀ ୟାର ଲିଡ୍ କରୁଛନ୍ତି। ହଁ, ସିମରନ ବି ଅଛନ୍ତି, ମୋହନ ଅଛନ୍ତି, ସେ ଭାଇ ଭଉଣୀ କ୍ୟାରେକ୍ଟର ରହୁଛି। ସୁଟିଂ ସେଟ୍ କେବେ ଯାଉଛନ୍ତି, କୋଉ କୋଉ ଜାଗା? ଆମେ ବହୁତ ଜଲ୍ଦି ଯାଉଛୁ। ଫୁଲବାଣୀରେ ଆମେ ସୁଟିଂ କରିବୁ ଆଉ ଭୁବନେଶ୍ୱରରେ ବି ହେବ, କିନ୍ତୁ ଫୁଲବାଣୀରୁ ଷ୍ଟାର୍ଟ କରିବୁ। ଯେହେତୁ ଆମେ ଗୋଟେ ଗାଁ ସବଜେକ୍ଟ ଧରିଛୁ, ଗାଁର ମାହୋଲ ଦେଖିବା ଲାଗି ଆମକୁ ଫୁଲବାଣୀ ଯିବାକୁ ପଡ଼ିବ। ତ ଆମେ ବହୁତ ଜଲ୍ଦି ବାହାରିବୁ ଫୁଲବାଣୀ ପାଇଁ। କାହାକୁ ନେଇକି ଆପଣ? ଆମେ ଏଇଟା ଷ୍ଟୋରି ପୁରା ଗୋଟେ ଚାଷୀ ପରିବାରକୁ ଦେଖୁଛୁ, ଯେଉଁ ଚାଷୀ ପରିବାର କେମିତି ମାନେ ଗରିବ ହେଲେ ବି ହସ ଖୁସିରେ କେମିତି ଚାଲୁଛନ୍ତି, ଆଉ ହସ ଖୁସି ଭିତରେ ଯେତେବେଳେ ଦୁଃଖ ପଶିଯାଏ, ସେ ଦୁଃଖଟାକୁ କେମିତି ମାନେ ଫେସ୍ କରୁଛନ୍ତି କେମିତି, ସେଇଟାକୁ ନେଇକି କନସେପ୍ଟ। ଆଉ ଇଏଟାର ମେନ୍ ପାର୍ଟ ହେଉଛି ସେ ଯେଉଁ 10 ଇୟର ଝିଅ ଅଛି, ସେ ଝିଅଟା କେମିତି ସଫର ହେଉଛି, ତାକୁ ନେଇକି କାହାଣୀ। ଏଠି ନ୍ୟାୟ କେତେ ସୁବିଧା ଦେଉଛି, ଲୋକ ନ୍ୟାୟ ପାଉନାହାନ୍ତି ବୋଲି ଖରାପ ରାସ୍ତାକୁ ବାଛିବେ ନା ଭଲ ରାସ୍ତାରେ ଯିବେ, ସେଇଟାକୁ ନେଇ କାହାଣୀ। କେତେ ଚ୍ୟାଲେଞ୍ଜିଂ ହବ ଆପଣଙ୍କୁ କହିବା? ନାଇଁ, ଚ୍ୟାଲେଞ୍ଜିଂ ନୁହଁ। ଯେହେତୁ କାହାଣୀ ନିଜେ, ଡାଇଲଗ୍ ନିଜେ, ମୁଁ ସବୁ ନିଜେ କରିଛି, ତ ଚ୍ୟାଲେଞ୍ଜିଂ ହେବନି। ଇଜି ଷ୍ଟୋରି, ମାନେ କିଛି ଡିଫିକଲ୍ଟ ଷ୍ଟୋରି ଆମେ ଦେଖିବାକୁ ଚେଷ୍ଟା କରୁନୁ। ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ଗାଁରେ ଘଟେ ଘଟଣା, ଗୋଟେ ପଞ୍ଚାୟତରେ ଘଟୁଛି ଘଟଣା, ତାକୁ ନେଇକି ଆମେ କରୁଛୁ। ଗୋଟେ ପଞ୍ଚାୟତରେ କିନା ସରପଞ୍ଚଟେ କେମିତି ତାର ପୋଷ୍ଟ ପାଇଗଲା ପରେ ତାର ପାୱାର ଦେଖାଉଛି, ତା ପୁଅମାନେ କେମିତି ବାହାଦୁର ଦେଖାଉଛନ୍ତି, ତାକୁ ବି ଆମେ ଦେଖେଇଛୁ ଏଥିରେ। ସେଇ ଉପରେ ହିଁ କାହାଣୀ, ଆଉ ବେଶୀ କି ଇଏ ନାହିଁ। ଗୋଟେ ସରପଞ୍ଚ ଅଛି, ସରପଞ୍ଚର ପୁଅ ଦବଦବା କରୁଛି, ଏମାନଙ୍କୁ ହଇରାଣ କରୁଛି। ଆଉ ପୋଲିସ ଷ୍ଟେସନ ଗଲାବେଳକୁ ଗୋଟେ କରପ୍ଟେଡ୍ ପୋଲିସ ହାବୁଡ଼ରେ ଏମାନେ ପଡ଼ୁଛନ୍ତି, ତାକୁ ସେମାନେ କେମିତି କ'ଣ ଟାକଲ କରିକି ଆସୁଛନ୍ତି, ତାକୁ ନେଇକି ଷ୍ଟୋରି। ଆଉ ବେସ୍ ତ ଛୋଟ ଛୁଆର ମର୍ଡର କେସ୍ଟା ହେଉଛି ତାର ବେସ୍। Thank you.